दीदी इनको माइक थैंक यू आज का रोसे ହେଇଛି हाय फ्रेंड्स आज हम मेस रे कोन रोसे ହେଇଛି आसंतु देखिबा କଥା ତୋର ଆଉ ଭଲ ଲାଗୁନାହିଁ ସିଧା ସିଧା କହ ଭଲ ପାଉଛି ଚିକିଟା ମାଟିରେ ମୋ ହୃଦୟ ଗଢ଼ି ତୋ ହାତରେ ଦେବା ପାଇଁ ମୁଁ କରିନି ଡେରି ପ୍ରେମରେ ଶ୍ରୁତ ଲିଖନ ଲେଖିନି ବୋଲି ଯାହା ମନ କହିଲା ମୁଁ ଗାରେଇ ଦେଲି ଥରେ ଭାଙ୍ଗି ଦେଇ ଆସେ ମୋ ପାଖକୁ ତୋ ନୀରବତା ରହେ ମାଟି ସୁରେ ମୋ ବାରିକାନି କେବେ ଶୁଖିବ କି ଛିଟ ପକା ତୋର ସେଇ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ ନାଲି ଶାଢ଼ୀ टेस्ट अच्छे